ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟା ଏବଂ ଯେଉଁ ଚାଷୀଙ୍କ ବିଭିନ୍ନ ମାର୍କେଟ ୟାର୍ଡ଼ରେ ଧାନ ପଡ଼ି ରହିଛି, ଏହିସବୁ ସମସ୍ୟାକୁ ନେଇ ଆଜି ପୁଣି ଥରେ ବରଗଡ଼ ଜିଲ୍ଲାର ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏମାନେ ଆଜି ଅତାବିରା ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ରାଜରାସ୍ତା ଉପରେ ବସି ରହିଛନ୍ତି। ଆମେ ସିଧାସଳଖ ଚାଷୀମାନଙ୍କ ସହିତ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣମାନେ ପୁଣି ଥରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଗତଥର ମଧ୍ୟ ଆନ୍ଦୋଳନ କରିଥିଲେ, ଏଥର ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। କ'ଣ ଆପଣମାନଙ୍କ ମୁଖ୍ୟ ସମସ୍ୟା ରହିଛି, କାହିଁକି ଆପଣମାନଙ୍କୁ ବାରମ୍ବାର ଏଠି ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ୁଛି? ଆମେ ପ୍ରତୀକାତ୍ମକ ଭାବରେ ଗତ ମାସ ଆମେ 1 ଘଣ୍ଟା ଲାଗି ରାସ୍ତାର ଅବରୋଧ କରିଥିଲୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଡାକରାରେ। ସେ ସମୟରେ ଆମେ ସରକାର ଗୋଟେ ଚେତାବନୀ ଦେଇଥିଲୁ ରାସ୍ତାରୋଧ ମାଧ୍ୟମରେ, ଯଦି କୌଣସି ଧାନ ବିକ୍ରିର ଅବସ୍ଥା ହେବା ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକେ ମାର୍କେଟ ୟାର୍ଡ଼ ବନାଇବୁ ବୋଲିକରି ସରକାରକେ ଚେତାବନୀ ଦେଇଛୁ। ଆଜି ଆମେ ଦେଖୁଛୁ ବରଗଡ଼ ଜିଲ୍ଲାର କୌଣସି ଜାଗାରେ ଟୋକନର ବ୍ୟବସ୍ଥା ନାଇଁନ, ଯାହାର ଟୋକନ ଆସିଯାଇଛି ତାର ଧାନ ନାଇଁନ, ଯେଉଁ ଧାନ ଅଛି ତାର ଟୋକନ ନାଇଁ ଆସି। ଦ୍ୱିତୀୟରେ ଏଥର 19 କୁଇଣ୍ଟାଲ 13 କୁଇଣ୍ଟାଲ କରିଛନ୍ ଚାଷୀମାନଙ୍କର, ଏଇଟା ବମ୍ପର କ୍ରପ୍ ହେ, ଭଲ ବର୍ଷା ହେଇଛି, ଜଳବାୟୁ ଭଲ ଥିବାର୍ ଲାଗି ଧାନ ମାନେ ଅଧିକା ଉତ୍ପାଦନ ହେଇଛି। ମରୁଡ଼ି ଅଞ୍ଚଳରେ 30 ବସ୍ତା ପ୍ଲସ୍ ଉତ୍ପାଦନ ହେଇଛି, କେନାଲ ଅଞ୍ଚଳରେ 35-40 ବସ୍ତା ଉତ୍ପାଦନ ହେଇଛି। ସେ କ୍ଷେତ୍ରରେ ଓଡ଼ିଶା ସରକାର ଆମକୁ 19 କୁଇଣ୍ଟାଲ ଆଉ 13 କୁଇଣ୍ଟାଲ କରିଛନ୍। ଏଇଟା ଚାଷୀମାନଙ୍କର ଲାଗି ଧାନ ବିକ୍ରିରେ ପୁରା ଗୋଟେ ବାଧକ ସୃଷ୍ଟି କରିଛି। ଆଉ ତାର ସାଙ୍ଗେ ସାଙ୍ଗେ କେନ୍ଦ୍ରରେ ଯେନ୍ କଳା ଆଇନ ପ୍ରତ୍ୟାହାର କରିଛନ୍ ନରେନ୍ଦ୍ର ମୋଦି ସରକାର, ସେ କଳା ଆଇନ ପ୍ରତ୍ୟାହାର ଦାବିରେ ଗଲା 8-10 ଦିନରେ ଯେନ୍ ଦିଲ୍ଲୀ ରାଜପଥ ଦିଲ୍ଲୀକେ ଯେନ୍ ଘେରେଇକି ରଖିଛନ୍ ଚାଷୀମାନେ, ଆମର ସେ ଦାବି ବି ଅଛେ ଯେ କେନ୍ଦ୍ର ସରକାରକେ ଚେତାବନୀ ଆମେ ଦେଉଛୁ, କେନ୍ଦ୍ର ସରକାର ସେ ଆଇନ ପ୍ରତ୍ୟାହାର କରୁ। ଆଉ ଓଡ଼ିଶା ସରକାର ଯେନ୍ ଟୋକନ ଜେନେରେଟ୍ ଭୁବନେଶ୍ୱରରେ କରୁଛି ସେଟା ତାମାନେ ପ୍ରତି ପ୍ୟାକ୍ ସେ କରୁ। ଆଉ ତାର ସାଙ୍ଗେ ସାଙ୍ଗେ 19 କୁଇଣ୍ଟାଲ 13 କୁଇଣ୍ଟାଲକେ ସେ ଜିଲ୍ଲା ସ୍ତରୀୟ ପ୍ରୋକ୍ୟୁରମେଣ୍ଟ ପଲିସିରେ ନିଷ୍ପତ୍ତି ନେବା, ସେଥିଲାଗି ଜିଲ୍ଲା ସ୍ତରୀୟ ପ୍ରୋକ୍ୟୁରମେଣ୍ଟ ପଲିସିକେ କାର୍ଯ୍ୟକାରୀ କରୁ। ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଯେଉଁ 2-3ଟା ଡିମାଣ୍ଡ ରହିଛି ତାହା ଏବେ ଇଏ ଦାବି କରୁଛନ୍ତି, ଯେଉଁ ଟୋକନ ସମସ୍ୟା ହେଲା, ଧାନର ଅଭାବୀ ବିକ୍ରି କଥା କୁହନ୍ତୁ, ବା କେନ୍ଦ୍ର ସରକାର ଦ୍ୱାରା ଯେଉଁ ପାରିତ କରାଯାଇଛି କୃଷି ବିଲ୍କୁ ତାକୁ ମଧ୍ୟ କୁହାଯାଏ। ଆମେ ରମେଶ ମହାପାତ୍ର ଅଛନ୍ତି। ଆଜ୍ଞା, ଆପଣ ପୁଣି ଥରେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ମୁଖ୍ୟ ସମସ୍ୟା ରହିଛି, କାହିଁକି ସରକାର ଆପଣମାନଙ୍କ କଥା ଶୁଣୁନାହିଁ? ସାରା ଭାରତବର୍ଷରେ କୃଷକମାନେ ଆଜି ଚାଷ କାର୍ଯ୍ୟ ଛାଡ଼ିକରି ରାଜରାସ୍ତାରେ ରାଜ୍ୟ ସରକାରଙ୍କର କିଣା ବିକା ବ୍ୟବସ୍ଥା ମଣ୍ଡିକେ ନେଇକରି ଯେନ୍ ହେବାର କଥା ସେ ପ୍ରକାର ନାଇଁନ। ଧାନ କିଣା ବିକାରେ 2 କେଜି 4 କେଜି 5 କେଜି ଲେଖା ବିଭିନ୍ନ ମଣ୍ଡିରେ କାଟୁଛନ୍। ଟୁକନ ଯେନ୍ମାନଙ୍କର ପାଖରେ ଧାନ ହେଇଗଲାନ ସେମାନଙ୍କୁ ଟୁକନ ନେଇ ମିଳିଲା ତେଲ, ଯେଉଁମାନଙ୍କୁ ବି ଟୁକନ ମିଳିଛେ 13 କୁଇଣ୍ଟାଲ 19 କୁଇଣ୍ଟାଲ ଅଧିକ ଧାନ ଉତ୍ପାଦନ ହେଇଛେ। ଇ ଦାବିକେ ନେଇକରି ଫେର ଥରେ ଆମେ ରାଜରାସ୍ତାକେ ହେଇଛୁ। ଇତାର ସମାଧାନ ନାଇଁ ହେବାର ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ରାସ୍ତାରେ ଧାନ ପକେଇକରି ଆନ୍ଦୋଳନ କରୁଛୁ। ଆଉ ସରକାରମାନେ ଯଦି ଆମର ଆନ୍ଦୋଳନକେ ନାଇଁ ଭାବିବେ ନାଇଁ ବୁଝିବେ ତାହେଲେ ଆବା ଦିନ ଗୋଟେ ବ୍ୟାପକ ବଡ଼ ଆନ୍ଦୋଳନ ହେବା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ 10ଟା ଡିଷ୍ଟ୍ରିକ୍ଟରେ ଆଜି ଆନ୍ଦୋଳନ ହେଇଛେ। ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ବି ଏ ଆନ୍ଦୋଳନକେ ସମର୍ଥନ କରୁଛୁ। ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଯେଉଁ 10ଟି ଜିଲ୍ଲା ରହିଛି ସେଟା ଆନ୍ଦୋଳନ ଜାରି ରହିଛି ଏବଂ ଏଠି ବରଗଡ଼ ଜିଲ୍ଲା ତରଫରୁ ଜୟ କିଷାନ ଆନ୍ଦୋଳନ ତରଫରୁ ଏଠି ଆନ୍ଦୋଳନ କରାଯାଉଛି। ଆମେ ଆଉ ଜଣେ ଅଛନ୍ତି, ଆମେ ଚାଷୀ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଯେଉଁ ସମସ୍ୟା ଗୁଡ଼ିକ ରହିଛି କାହିଁକି ତାର ସମାଧାନର ବାଟ ଫିଟି ପାରୁନାହିଁ, ବା ସରକାରଙ୍କ ନିୟତ ନାହିଁ ଯେଉଁ ଏ ଯେଉଁ ସମାଧାନ ସମସ୍ୟା ରହିଛି ତାକୁ ସମାଧାନ କରିବା? ଦେଖୁନ୍, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ଚାଷୀର ସବୁବେଳେ ବିପକ୍ଷରେ ସେ ନୀତି ନିୟମ ଗୁଡ଼ିକ ଆଣୁଛନ୍। ଆମେ ଯଦି ସ୍ଥାନୀୟ ସ୍ତରକେ ଦେଖମା ତ ଆମେ ଓଡ଼ିଶାରେ ଧାନ ବିକ୍ରି ବଟା ହେଉଥିଲା କିମ୍ବା ହେଉଛେ, ତମେ DLPC ଯେନ୍ ନିଷ୍ପତ୍ତି ନେଉଥିଲା, ଜିଲ୍ଲା ସ୍ତର ଯେନ୍ ନିଷ୍ପତ୍ତି ହେଉଥିଲା, ଚାଷୀମାନେ କିଛି ଅଭିଯୋଗ କରିପାରୁଥିଲୁ ଆମେ ତାମାନେ ଜିଲ୍ଲାପାଳ ନେଇକି ଯାଇକିରି କିମ୍ବା CSO ନେଇକି ଯାଇକିରି, କିନ୍ତୁ ତାହାକୁ ଉଠେଇ ନେଇକିରି ମାନେ SLPC କରିଦେଲେ ସେଟା ମାନେ ଷ୍ଟେଟ୍ରେ ଭୁବନେଶ୍ୱରରେ। ତ ଯାହା ଟୋକନ ଯଦି କିଛି ଗଡ଼ବଡ଼ ହେଲା ତ ସେ ଭୁବନେଶ୍ୱର ଯାଇ ପାରିବା କେ? ଭୁବନେଶ୍ୱର ଯାଇ ନପାରେ, ତା'ର ଯାହା ଟୋକନ ଗଡ଼ବଡ଼ ହେଲା ସେ ଧାନ ବିକ୍ରି ବଞ୍ଚିତ ହେବା। ଏବେ ତାମାନେ ଜଣଙ୍କ ଟୋକନ ହେଇଛି 30 ତାରିଖ, ଧାନ ହେଇଗଲାନି 1 ତାରିଖ, ଯଦି ଜଣଙ୍କ ତାମାନେ ଧାନ ନାଇଁନ କିନ୍ତୁ ଟୋକନ ହେଇଗଲାନ, ତ ଏଇ ଯେଉଁ ସମସ୍ୟା ଗୁଡ଼ାକ ଅଛେ ଏବଂ ଏଇଟା ତାମାନେ କେନ୍ଦ୍ରୀୟ ତାଙ୍କର ସବୁ ଇଏ କରିଦେଇଛନ୍ତି ତାମାନେ ଭୁବନେଶ୍ୱର ସ୍ତରରେ, ଏଇଟା ଆମେ ଦୃଢ଼ ନିନ୍ଦା କରୁଛୁ ଏଇଟା। ଏବଂ 2 ନମ୍ବର କଥା, ପ୍ରତି ମାର୍କେଟ ୟାର୍ଡ଼ରେ ପ୍ରଶାସନର ତତ୍ତ୍ୱାବଧାନରେ 2 କେଜି 4 କେଜି କଟା ହେଉଛେ, ଏଇଟାକେ ଆମେ ନିନ୍ଦା କରୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯେନ୍ କେନ୍ଦ୍ରରେ ଗୋଟେ ବଡ଼ ଆନ୍ଦୋଳନ ଚାଲିଛେ ମାନେ ଅଲ୍ ଇଣ୍ଡିଆ ସ୍ତରରେ, ଆମେ ତାହାକେ ସମର୍ଥନ କରୁଛୁ। ଏବଂ ଯେନ୍ 3 କଳା ଆଇନ ଆଣିଛେ କେନ୍ଦ୍ର ସରକାର ସେଟାକେ ପ୍ରତ୍ୟାହାର ନାଇଁ କରବାର୍ ତକ୍ ଦିଲ୍ଲୀରେ ଯେନ୍ତା ଆନ୍ଦୋଳନ ଚାଲିଛେ, ଆମର ଓଡ଼ିଶାରେ ବି ଆନ୍ଦୋଳନ ତୀବ୍ର ହେବ।
এবং যেতেদিন তো প্রত্যাহার নেবা আমি আন্দোলন জারি রখবো, এটা আমার নিষ্পত্তি। যা শুনুলে যে দাবি রয়েছে সে দাবি এবং যে মুখ্য সমস্যা গুড়ি রয়েছে যে পর্যন্ত এই সমস্যা গুড়ি সমাধান কেন্দ্র হোক কিংবা রাজ্য সরকার তরফ ন করা যায় চাষী মান আন্দোলন জারি রহব। বরগড় অত্তাবিরারু মনীষ শর্মা, অর্গস নিউজ।